ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଏହାକୁ ଆପଣମାନେ ଅର୍ଡ଼ର କରିକି ଖାଉଥିବେ। ଗୋଟେ ଡବାର କିମତ 350 ଟଙ୍କା କି 300 ଟଙ୍କାର ମିଳେ। ତ ଗୋବି 65 ଆପଣମାନେ ଘରେ 100 ଟଙ୍କା ଭିତରେ ତିଆରି କରିପାରିବେ। ସେଥିପାଇଁ ମୁଁ ଫାର୍ଷ୍ଟ ଗୋଟେ କୋବି ନେଇଛି ଆଉ କୋବି ପୁରା ଟାଇଟ୍ ହେବା ଦରକାର ତା ପାଇଁ। ତ ଚାଲନ୍ତୁ, ଏବେ କୋବିକୁ କାଟି ନେବା। ଛୋଟ ସାଇଜ୍ର କାଟିବି। ଏଇ ଯେଉଁ ଦେଖେଇବି ଆପଣମାନଙ୍କୁ ଯେମିତି, ଏଇ ଟାଇପ୍ର ଆପଣମାନେ କୋବିକୁ କାଟିକି ରଖିବେ। ଆଉ ଏଇଭଳିଆ ଟାଇଟ୍ କରିଲେ, ଟାଇଟ୍ ଥିବା କୋବିରେ ଆପଣମାନେ କୋବି 65 ତିଆରି କରନ୍ତୁ, ବହୁତ ବଢ଼ିଆ ହେବ ଆପଣଙ୍କର। ତ ଏବେ ଚାଲନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ସାଇଜ୍ ଦେଖିପାରୁଥିବେ। ଏଇ ସାଇଜ୍ର ଆପଣମାନେ କାଟିକି ରଖିବେ। ଆଉ କୋବି ବହୁତ ଟାଇଟ୍ ଥିବା ଦରକାର ଆଉ ଛୋଟ ପିସେସ୍ରେ କଟା ଥିବା ଦରକାର। ଚାଲନ୍ତୁ, ଏବେ ଏହାକୁ ଧୋଇକି ପରିଷ୍କାର କରିକି ରଖିନେବା। ଏବେ ଗୋଟେ ଜାଗା ନେବା। ସେତିକି କୋବି ପାଇଁ ଅଧା କପ୍ ଚାଉଳ ପାଉଡ଼ର, ଅଧା କପ୍ କର୍ଣ୍ଣଫ୍ଲୋର୍, ଦୁଇଟା ଯାକ ଇକ୍ୱାଲ୍ କ୍ୱାଣ୍ଟିଟିର ନେବେ। ଆପଣମାନେ ବେଶୀ ଚାହୁଁଥିଲେ ତ ବେଶୀ ହିସାବରେ ଆପଣମାନେ ଗୋଟେ ଗୋଟେ କପ୍ ନେଇକି ତିଆରି କରିପାରିବେ। ଏତିକି କୋବି ପାଇଁ ଏତିକି କ୍ୱାଣ୍ଟିଟି ଆବଶ୍ୟକ। ଏବେ ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଅଧାରୁ ଟିକେ କମ୍ ଅଧା ଚାମଚ, ଜିରା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ନେବା। ଛୋଟ ଛୋଟ କଟା ଯାଇଥିବା ଚିଲି, ଗ୍ରୀନ୍ ଚିଲି ଆଉ କିଛି କୋରିଏଣ୍ଡ ଧନିଆ ଆଉ କିଛି ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁସାରେ ପକାଇକି ଆପଣମାନେ ରଖିନିଅନ୍ତୁ। ଏବେ ଚାଲନ୍ତୁ, ତେଲ କଢ଼ାଇରେ ଗରମ କରିନେବା। ଏବେ ବ୍ୟାଟର ତିଆରି କରିବା ଆମେ। ଭଲ କରିକି ଏବେ ମିଶାଇ ଦେବା, ଯେଉଁ ପାଉଡ଼ରରେ ଆମେ ସବୁ କିଛି ଜିନିଷ ମିଶାଇଛୁ। ଏବେ ଚାଲନ୍ତୁ, ଭଲ କରି ଗୋଳେଇକି ମିଶାଇ ଦିଅନ୍ତୁ। ତାପରେ ଏଠି ପାଣି ଆପଣମାନେ ପକାଇବେ। ପାଣି ପକାଇକି ହାଲକା ହାଲକା ଭାବରେ ଏହାକୁ ଭଲ କରିକି ମିଶାଇ ଦିଅନ୍ତୁ। ତିଆରି କରିବା ପ୍ରୋସେସ୍ ବହୁତ ସହଜ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଏବେ ମୁଁ ପାଣି ଦେଇଦେଇଛି। ଆପଣମାନେ ହାଲକା ହାଲକା ଭାବରେ ପାଣି ପକାନ୍ତୁ ଆଉ ଏହାକୁ ଭଲ କରିକି ଏମିତି ଭାବରେ ମିଶାଇ ଦିଅନ୍ତୁ। ଘରେ ତିଆରି କରି ଖାଇବାର ଯେଉଁ ଟେଷ୍ଟ, ଆପଣମାନଙ୍କର ବାହାର ଠାରୁ ବି ବହୁତ ବଢ଼ିଆ ଆଉ ବହୁତ ସହଜରେ ତିଆରି ଆପଣମାନେ କରିପାରିବେ। ବାହାରର କୌଣସି ତେଲ ମସଲା ଏଗୁଡ଼ିକ ସବୁଥିରେ ଆପଣମାନେ ଭେଜାଲ ପାଇବେ, କିନ୍ତୁ ଘରେ ଏହିପରି ଭାବରେ ଗୋବି 65 ତିଆରି କରିନିଅନ୍ତୁ କମ୍ ସମୟ ଭିତରେ ଆଉ ବହୁତ ସହଜିଆ ରେସିପି। ଆପଣମାନଙ୍କର ସମସ୍ତଙ୍କୁ ଏହା ପସନ୍ଦ ଆସିବ। ଏବେ ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ କୋବିକୁ ପକାଇଦେବା। ଏଠି କୋବିକୁ ମୁଁ କିଛି ବି କରିନି, କେବଳ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଚାଲନ୍ତୁ, ଭଲ କରିକି ମ୍ୟାରିନେଟ୍ କରିନେବା କୋବିକୁ ବ୍ୟାଟର୍ ସାଙ୍ଗରେ। ଟିକେ ହାଲକା ମୋଟାଳିଆ ରହିବ, ଯେମିତିକି ବୋହିଯିବନି ଆଉ କୋଟ୍ ତା'ର ସବୁଆଡ଼େ ଭଲ କରିକି ଯେମିତି କୋବି ସାଙ୍ଗରେ ମିଶିଯିବ। ଏହିପରି ଭାବରେ ଘୋଡ଼େଇ ହେଇଯିବ କୋବିଟା ପୁରା, ସେମିତି ଭାବରେ ଆପଣମାନେ ବ୍ୟାଟର୍ କରିନିଅନ୍ତୁ। ଆଉ ଗୋଟେ ଗୋଟେ କରିକି ତେଲରେ ଏବେ ଫ୍ରାଏ କରିନିଅନ୍ତୁ। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ଟିକେ ସମୟ ପକାଇ ସାରିଲା ପରେ ମିଡ଼ିୟମରେ କରିନିଅନ୍ତୁ। ତାପରେ ଏହାକୁ ଏମିତି ହେଇଗଲା ପରେ କାଢ଼ିକି ବାହାର କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର କୋବି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଗୋଟି ଗୋଟିକି ଆମର ହେଇଛି। ଆପଣଙ୍କର ବି ଏହିପରି ପରଫେକ୍ଟ ଭାବରେ ତିଆରି ହେଇଯିବ। ଆପଣ ବି ଏଇ ପ୍ରୋସେସ୍ ଆଉ ଏଇଭଳିଆ ଭାବରେ ତିଆରି କରନ୍ତୁ, ବହୁତ ଭଲ କୋବି 65 ତିଆରି ହେଇପାରିବ। ଏବେ ଦେଖନ୍ତୁ, ଆମର ସବୁ କୋବିକୁ ମୁଁ ଫ୍ରାଏ କରିକି କାଢ଼ି ନେଇଛି। ଆଉ ଏବେ ଚାଲନ୍ତୁ, ତେଲ ଟିକେ ପୁଣି ଗରମ କରିନେବା ଆଉ ଏହାକୁ ହାଲକା ଥଣ୍ଡା କରିକି ସେକେଣ୍ଡ ଟାଇମ୍ ଛାଣିଦେବା, ଜମାରୁ ଗୋଟେ ମିନିଟ୍ ପାଇଁ। ଆଉ ତେଲକୁ ସେଠି ପୁରା ହାଇ ରଖିବେ ଆଉ ଏହାକୁ ଆଉ ଥରେ ଫ୍ରାଏ କରିନିଅନ୍ତୁ। ଆଉ ଏକଦମ କ୍ରିସ୍ପ ଆଉ କ୍ରଞ୍ଚି ଆପଣଙ୍କର କୋବି 65 ତିଆରି ହେଇଯିବ। ଚାଲନ୍ତୁ, ଗୋଟେ ମିନିଟ୍ ଫ୍ରାଏ କରିକି କାଢ଼ି ନେଲେ। ଏବେ ମୁଁ ଆପଣଙ୍କୁ ଦେଖେଇଲି କେତେ ବଢ଼ିଆ ହେଇଛି। ଆଉ ସେଇ କଢ଼ାରୁ ତେଲ ସବୁକୁ କାଢ଼ି ନେବା। ଅଳ୍ପ ମାନେ 2 ଚାମଚ ଖଣ୍ଡ ତେଲ ରଖି ନେବା। ସେଥିରେ ଗାର୍ଲିକ୍ ଟିକେ ପକାଇ ନେବା, ଯେଉଁଟାକି ରସୁଣ ଛୋଟ କଟା ଯାଇଥିବ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଗ୍ରୀନ୍ ଚିଲି ଯେଉଁଟା, ସେଇଟାକୁ ଆପଣମାନେ କାଟିକି ପକାଇ ନିଅନ୍ତୁ। ହାଲକା ଭାବରେ ଫ୍ରାଏ କରିକି ଏବେ ସବୁ ଯେଉଁ ଆମେ ପକୋଡ଼ି ତିଆରି କରିଥିଲେ, ଏହାକୁ ପକୋଡ଼ି ବି କରିପାରନ୍ତି କୋବିର, ତ ସେ କୋବିକୁ ଏବେ ପକାଇକି ଭଲ କରିକି ମିଶାଇ ଦିଅନ୍ତୁ। ଆଉ ଭଲ କରି ଟସ୍ କରିଦିଅନ୍ତୁ, ଏପଟ ସେପଟ କରିକି ଗୋଳେଇ ଦିଅନ୍ତୁ, ଯେମିତିକି ଯେଉଁ ଫ୍ଲେଭରଟା ଆମର କରି ପତ୍ତାର ଅଛି, ସେଇଟା କୋବି ସାଙ୍ଗରେ ଭଲ କରିକି ମିଶିକି ଗୋଟେ ବଢ଼ିଆ ଟେଷ୍ଟି ଫ୍ଲେଭରଟେ ଆସିବ। ତ ଏବେ ଆମର କୋବି 65 ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ କେମିତି ବି ଭାବରେ ତିଆରି କରିକି ଖାଇପାରିବେ। ବହୁତ ଇଜି ୱେରେ, ଇଜି ପ୍ରୋସେସ୍ରେ ତିଆରି ହେଇଯିବ ଆପଣଙ୍କର ମାର୍କେଟ ପରିକା। କୋବି 65। ଏଇଟାକୁ ଏବେ ମୁଁ ଆପଣଙ୍କ ପାଇଁ ଗୋଟେ ଜାଗାରେ କାଢ଼ିକି ସର୍ଭ କରୁଛି। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଥିଲେ କମେଣ୍ଟ ନିହାତି ଭାବରେ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଏବେ ଆମର ତିଆରି ହେଇଗଲା ଗୋବି 65। ଏବେ ତିଆରି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। Thanks for watching.